ଗଣନା ପୁସ୍ତକର ସାରାଂଶ ଯଦିଓ ସଦାପ୍ରଭୁ ଇସ୍ରାଏଲୀୟମାନଙ୍କୁ ଶୃଙ୍ଖଳାର ସହିତ ମରୁଭୂମିରେ ପ୍ରଶିକ୍ଷଣ ଦେଇଥିଲେ ତଥାପି ସେମାନେ କାନାନ ଦେଶକୁ ଜୟଯୁକ୍ତ କରିବାରେ ଅକ୍ଷମ ହୁଅନ୍ତି ଇଜିପ୍ତ ଦେଶ ଛାଡ଼ି 40 ବର୍ଷରେ ସେମାନେ କାନାନ ପହଞ୍ଚନ୍ତି ଯାତ୍ରା ସମୟରେ ପୁରୁଣା ପିଢ଼ି ମରିଯାଆନ୍ତି ଓ ନୂତନ ପିଢ଼ି ପରିପକ୍ ହୁଅନ୍ତି ନୂତନ ପିଢ଼ି କ୍ରୀତଦାସର ଦାସତ୍ୱ ନଥିବାରୁ ସଦାପ୍ରଭୁଙ୍କର ଯୋଦ୍ଧା ହୁଅନ୍ତି ଓ ପ୍ରତିଜ୍ଞାତ ଦେଶକୁ ପରେ ଅକ୍ତିଆର କରନ୍ତି ଇଏ ହେଲା ଗଣନା ପୁସ୍ତକର ସାରାଂଶ ଧନ୍ୟବାଦ।